ସାମ୍ନାକୁ ଆସିଲା 25 ବର୍ଷ ଅପାରଗତାର ବଡ଼ ପ୍ରମାଣ। ଭବିଷ୍ୟତ ଗଢ଼ାନାରେ ଚାଲିଥିଲା ହରିଲୁଟ। ପୁଷ୍ଟିକର ଖାଦ୍ୟ ବଦଳରେ ମିଳୁଥିଲା ନିମ୍ନମାନର ଖାଦ୍ୟ। ଏବେ ବନ୍ଦ ରହିଛି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। ଉତ୍ତମ ଖାଦ୍ୟ ଯୋଗାଇବା ବାହାନାରେ ଶିକ୍ଷା ଅନୁଷ୍ଠାନରୁ ହଟାଯାଇଥିଲା ପାଚିକା ବ୍ୟବସ୍ଥା, ଆଉ କରାଯାଇଥିଲା ସେଣ୍ଟ୍ରାଲ କିଚେନ୍ର ସୁବିଧା। ମାତ୍ର ସେଣ୍ଟ୍ରାଲ କିଚେନ୍ରେ ସୁବିଧା ପିଲାମାନଙ୍କ ବଦଳରେ ଓଲଟା ପାଇଲେ ବାବୁ ଓ କିଚେନ୍ କର୍ତ୍ତୃପକ୍ଷ। ନଜର ପକାନ୍ତୁ ଦୀର୍ଘ ମାସ ଧରି ସେଣ୍ଟ୍ରାଲ କିଚେନ୍ର ମିଡ୍ ଡେ ମିଲ୍ରେ କିପରି ନିମ୍ନମାନର ଖାଦ୍ୟ ଦିଆଯାଉଛି, ଯାହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। କେବଳ କୋରାପୁଟ ଜିଲ୍ଲା ବୋରିକୁମା ବ୍ଲକର ଖଟୁଲୁଗୁଡ଼ା, ନନ୍ଦରଲା, ପର୍ଜାମୁଣ୍ଡିଗୁଡ଼ା, ମୁଣ୍ଡିଗୁଡ଼ା ଓ ଫଟାହାଣ୍ଡି ବିଦ୍ୟାଳୟରେ ବନ୍ଦ ରହିଛି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। ସେହିପରି ଜୟପୁର ବ୍ଲକର 4 ସ୍କୁଲ ମୀନାଗୁଡ଼ା, ସଲପା, ଧନପୁର, ସନଦାସପୁର ସ୍କୁଲରେ ସେଣ୍ଟ୍ରାଲ କିଚେନ୍ ବ୍ୟବସ୍ଥାକୁ ମନା କରାଯାଇଥିବା ସୂଚନା ରହିଛି। ସେଣ୍ଟ୍ରାଲ କିଚେନ୍ରୁ ଦିଆଯାଉଥିବା ଖାଦ୍ୟ ବାସି, ଥଣ୍ଡା, କେବେ ସିଝିଥିବ କେବେ ସିଝିନଥିବ, ଡାଲିରେ ପନିପରିବା ମିଶୁନଥିବ, ପାଣି ଆସିବ, ସ୍କୁଲରେ ଖାଦ୍ୟ ରୋଷେଇ କରି କରିକି ଦେଲେ ଖାଇବ, ନହେଲେ ଘରୁ ଆଣିବ। ଟିକେ ନିମ୍ନମାନର ଖାଦ୍ୟ ଦେଖିଲୁ ଆମେ, ପିଲାମାନେ ବି ଅରୁଚିକର ଖାଦ୍ୟ, ଯେଉଁଟା ପୁଷ୍ଟିକର ଖାଦ୍ୟ ବୋଲି ଯେଉଁ ସରକାର ଯେଉଁ ଇଏ କରୁଛନ୍ତି ସେଣ୍ଟ୍ରାଲ କିଚେନ୍ରୁ, ସେଇଟା ଟିକେ ଭଲ ଲାଗିଲାନି। ପିଲାମାନେ 100% ପିଲାମାନେ ମାନେ 90% ପିଲା ଖାଦ୍ୟ ଧରିକି ଆସୁଥିଲେ, ତାପରେ ଠିକ୍ ଲାଗିଲାନି। ସେଇଟା ପାଇଁ ବୋଲିକି ସେଣ୍ଟ୍ରାଲ କିଚେନ୍କୁ ଆମେ ମନା କଲୁ। ରୋଷେଇ କରୁଥିଲେ କେତେବେଳେ ଆଣିକିରି ଇଏ କରୁଥିଲେ, 10 ବେଳେ ଆଣିକି ପହଞ୍ଚାଉଥିଲେ, କେତେବେଳେ ରୋଷେଇ କରୁଛନ୍ତି ସେଇଟା ତ ଆମେ ଜାଣିନୁ ଆଜ୍ଞା। ଖାନା କ'ଣ ବାସ୍ନା ଦେଉଥିଲା କି? ବାସ୍ନା ବି ହେଉଛି, ଆହୁରି ଯେଉଁଟା ବଡ଼ି ତରକାରୀ ହେଉ କି ଆଳୁ ତରକାରୀ ହେଉ କି ଅଣ୍ଡା ବି ସ୍ମେଲ୍ ହେଉଥିଲା ଆଜ୍ଞା, ବାସ୍ନା ହେଉଥିଲା। ସ୍କୁଲରେ ରନ୍ଧା ହେଲେ ଭଲ ଖାଦ୍ୟ ଖାଉଥିଲେ ଆଗରେ, ଏବେ ସେଣ୍ଟ୍ରାଲ କିଚେନ୍ ଯେବେଠୁ ନେଲା ସେବେଠୁ ପିଲାମାନେ ହଇରାଣ ହେଉଛନ୍ତି, ଆହୁରି କେତେବେଳେ ବାସ୍ନା ଖାଦ୍ୟ ବି ଆସୁଛି, କେତେବେଳେ କ'ଣ ହେଇଯିବ ପିଲାଙ୍କର ସେଇଟା ବି କହିହେବନି ଆଜ୍ଞା। ସୂଚନା ଅନୁସାରେ ବୋରିକୁମା ବ୍ଲକର 132 ସ୍କୁଲର 10,617 ଛାତ୍ରଛାତ୍ରୀ ଓ ଜୟପୁର ବ୍ଲକରେ 145 ସ୍କୁଲର 9,950 ଛାତ୍ରଛାତ୍ରୀଙ୍କ ପାଇଁ ଖାଦ୍ୟ ଯୋଗାଇବାର ଦାୟିତ୍ୱ ନେଇଛି ଏହି ସଂସ୍ଥା। କିନ୍ତୁ ଦାୟିତ୍ୱ ନେବାଠାରୁ ହିଁ ତ୍ରୁଟି ଦେଖିବାକୁ ମିଳିଛି। ଅନ୍ୟପଟେ ନିୟମକୁ ବଦଳାଇ ପାଚିକା ଆସି ସ୍କୁଲକୁ ରୋଷେଇ କରି ରନ୍ଧା ଖାଦ୍ୟ ଯୋଗାଉଥିଲେ, ତାହା ହିଁ କରିବା ଭଲ ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଯେଉଁ ସେଣ୍ଟ୍ରାଲ କିଚେନ୍ ଦ୍ୱାରା ଯୋଗାଇ ଦେଉଥିବା ଖାଦ୍ୟକୁ ଅତି ନିମ୍ନମାନର ବୋଲିକିରି ବନ୍ଦ କରି ଆସନ୍ତି ଆଜ୍ଞା। ତ ପିଲାମାନେ ତ ଖାଉନାହାନ୍ତି ବୋଲିକିରି ଗାଁର ଲୋକ ବନ୍ଦ କଲେ, ତେଣୁକରି ସ୍କୁଲରେ ଖାଦ୍ୟଟା ବନ୍ଦ ଅଛି। ହଁ ସାର୍, ତାଙ୍କମାନେ ବୋଧେ ଭଲ ଲାଗୁନଥିଲା କ'ଣ, ତ ଆମମାନଙ୍କୁ ତ ସେ ଗାଇଡ଼ଲାଇନ୍ ଦେଇନାହାନ୍ତି ଆମକୁ ଶିଖାଇବା ପାଇଁ, ତ ପିଲାମାନେ ଟିକେ ନିମ୍ନମାନର ବୋଲିକିରି ଯାହା ପଚାରିକିରି ବୁଝୁଥିଲୁ ପିଲାମାନଙ୍କୁ, ତେଣୁକରି ଆମେ ଘରୁ ଆଣିଛୁ ବୋଲିକିରି ଆମେ ତ ସେଣ୍ଟ୍ରାଲ କିଚେନ୍ ତ ପ୍ରଥମେ କହିଲେ ଯେତେ ପିଲା ତୁମେ କାଲି ଖାଇବେ ସେଇ ଅନୁସାରେ ଆମକୁ ଦିଅନ୍ତୁ ବୋଲିକିରି, ତାପରେ ଆମକୁ ଯୁକ୍ତି ତୋର ସମାନ ଲାଗିଲାନି। ତ ଆମେ ବି ଅଫିସରେ ଯେ ସେଣ୍ଟ୍ରାଲ ସେ MDM ସେକ୍ସନର ମ୍ୟାଡ଼ାମଙ୍କୁ ଫୋନ୍ କରି ପଚାରିଥିଲୁ ଯେ ନାଇଁ ପୂର୍ବ ଦିନ କେତେ ପିଲା ଆଗରୁ ଆପଣମାନେ ଜଣାଇବେ ବୋଲିକିରି। ସେଣ୍ଟ୍ରାଲ କିଚେନ୍ ଯେତେବେଳେ ନେଇଥିଲେ ଆମେ ବହୁତ ଖୁସି ହେଇଥିଲୁ ଯେ ସେଣ୍ଟ୍ରାଲ କିଚେନ୍ଟା ବହୁତ ଭଲରେ କରିବେ ବୋଲିକିରି, କିନ୍ତୁ ଏବେ ବିଭିନ୍ନ ଗାଁରୁ ଯେମିତି ଖଟଲୁଗୁଡ଼ା, ନନ୍ଦରଲା, ପର୍ଜାମୁଣ୍ଡିଗୁଡ଼ା, ମୁଣ୍ଡିଗୁଡ଼ା, ପଟାହାଣ୍ଡି ସେ ଗାଁ ଲୋକମାନେ ବିରୋଧ କରିକିରି ସେମାନଙ୍କର ଖାଦ୍ୟ ପିଲାମାନେ ଖାଇବାକୁ ଦେଉନାହାନ୍ତି, ଯାହାକି ଆମେ ଜଣାଇବି କହିଛୁ। ଆଉ ସେମାନଙ୍କର ଖାଦ୍ୟ ଶୁଣୁଛୁ ଯେ ସେମାନେ ଥଣ୍ଡା ଆକାରରେ ଗରମ ନଥିବ ସେମିତି ହେଇକିରି ମଧ୍ୟ ଆଣିଦେଉଛନ୍ତି ବାରମ୍ବାର, ତାଙ୍କୁ ମଧ୍ୟ ମୁଁ ଫୋନ୍ରେ ମଧ୍ୟ ତାଙ୍କୁ କହୁଛି, ଏଇଟା ମୋତେ ନିରାଶ ଲାଗୁଛି ପିଲାମାନଙ୍କୁ ଖାଦ୍ୟ ମାନେ। ଏବେ ଜିଲ୍ଲା ପ୍ରଶାସନକୁ ନିଶ୍ଚିତ ଜଣାଇବାକୁ ବାଧ୍ୟ ହେବୁ, ଏତେ ବାରମ୍ବାର କହିବା ପରେ ମଧ୍ୟ ଯଦି ସେମାନେ ଶୁଣିବେନି ଜିଲ୍ଲା ପ୍ରଶାସନକୁ ମଧ୍ୟ ନିଶ୍ଚିତ କହିବାକୁ ବାଧ୍ୟ ହେବୁ। ଖାଦ୍ୟ ଯୋଗାଣକାରୀ ସଂସ୍ଥାର ବିଚିତ୍ର ନିୟମ, ଆଉ ଏ ନିୟମରେ ପିଲାଙ୍କ ସୁବିଧା ନୁହେଁ ବରଂ ଟଙ୍କା ହରି ଲୁଟ୍ର ଯୋଜନାବଦ୍ଧ ପଲିସି ବୋଲି ଚର୍ଚ୍ଚା ଜୋର ଧରିଛି। ଜୟପୁର ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।